ஹாய் ஃப்ரெண்ட்ஸ், வணக்கம். நல்லா இருக்கீங்களா? ଭଲ ଅଛନ୍ତି ନା ଫ୍ରେଣ୍ଡସ୍? ଯଦି ଆମକୁ ଡାକିବେ, ଆମେ ଯଦି ବ୍ୟସ୍ତ ଥିବା, ତାହେଲେ ସେଠି କହୁନା ଗୋଟେ ମିନିଟ୍। ଯଦି କେହି ମିଛ କଥା କହୁଥିବେ, ତାହେଲେ ସେଠି ଆମେ କହୁନା ମିଛ କୁହନି, ଚୁପ୍ ରୁହ। ତାହେଲେ ଏହିପରି ଡେଲି ଲାଇଫ୍ରେ ଆମେ ଯେଉଁ ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକୁ କହୁ, ସେଗୁଡ଼ିକୁ ଆମେ ତାମିଲରେ କିପରି କହିବା? ତାହେଲେ ଫ୍ରେଣ୍ଡସ୍, ଆଜିର ଓଡ଼ିଆଠୁ ତାମିଲ ଲେସନ୍ରେ ଆମେ ଆମର ପ୍ରତିଦିନ ଲାଇଫ୍ରେ ଯେଉଁ ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକ ୟୁଜ୍ କରୁନା, ସେଗୁଡ଼ିକୁ କିପରି ଆମେ ତାମିଲରେ କହିବା ତାହା ଶିଖିକି ନେବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ଗୋଟେ କମେଣ୍ଟ କରିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଇ ଛୋଟ ଛୋଟ ବାକ୍ୟାଂଶରେ ଆଜିର ଆମର ଫାର୍ଷ୍ଟ ବାକ୍ୟ ହେଉଛି, ଯଦି ଆମେ ବ୍ୟସ୍ତରେ ଥିବା, ଯଦି ଆମକୁ କିଏ ଡାକିଲେ, ତାହେଲେ ଆମେ ସେଠି କହୁନା ଗୋଟେ ମିନିଟ୍ ଆସୁଛି, ଗୋଟେ ମିନିଟ୍ ଆସୁଛି। ତାହେଲେ ଆମେ ତାମିଲରେ କହିବା, ୱରେ ନିମିଷମ୍ ନାନ୍ ୱାରେନ୍, ୱରେ ନିମିଷମ୍ ନାନ୍ ୱାରେନ୍, ୱରେ ନିମିଷମ୍ ୱରୁ ମାନେ ଗୋଟାଏ ବା ଗୋଟେ ହିସାବରେ ଏଠି କୁହାଯାଏ, ନିମିଷମ୍ ମାନେ ମିନିଟ୍। ଓକେ, ୱରେ ନିମିଷମ୍ ନାନ୍ ୱାରେନ୍, ନାନ୍ ମାନେ ମୁଁ, ଆସୁଛି ମାନେ ୱାରେନ୍, ୱାରେନ୍ ମାନେ ଆସୁଛି। ବେଳେବେଳେ ଆମକୁ କିଏ କିଏ କହନ୍ତି ବା ଆମେ କାହା କାହାକୁ ଆଗୁ ଆସ ଆଗୁ ଆସ ଏପରି ଆମେ ଡାକୁନା, ତାହେଲେ ଆମେ ତାମିଲରେ ଡାକିବା ମୁନ୍ନାଡ଼ିବା, ମୁନ୍ନାଡ଼ିବା ବା ମୁନ୍ନାଡ଼ି ବାଙ୍ଗା, ମୁନ୍ନାଡ଼ି ବାଙ୍ଗା, ମୁନ୍ନାଡ଼ି ବା ଏକୁ କେ ମୁନ୍ନୁକୁ ବୋଲି ମଧ୍ୟ କହନ୍ତି, ଯାହାର ମିନିଙ୍ଗ ହେଉଛି ଆଗକୁ ବା ଆଗରେ, ଠିକ୍ ଅଛି। ୱାଙ୍ଗା ମାନେ ଆସ ବା ଆସନ୍ତୁ, ଏଇଟା ଯଦି ଆପଣ ବୟସର ବଡ଼ମାନଙ୍କୁ କହୁଛନ୍ତି ତାହେଲେ ୱାଙ୍ଗା କହିବେ, ଆଉ ଛୋଟମାନଙ୍କୁ କହିଲେ କହିବେ ୱା ୱା, ମୁନ୍ନାଡ଼ି ୱା। ଓକେ, ସେହିପରି ଆମେ କାହାକୁ କିଛି କହୁନା ଭୁଲିବନି, ଭୁଲିବ ନାହିଁ କହୁନା, ତାହେଲେ ଆମେ ତାମିଲରେ କହିବା ମାର୍କା ଦେ, ମାର୍କା ଦେ, ମାର୍କା ଦିଙ୍ଗା, ମାର୍କା ଦିଙ୍ଗା, ଠିକ୍ ଅଛି। ମାର୍କା ଦେ ମାନେ ଭୁଲିବନି ବା ଭୁଲିବ ନାହିଁ, ମାର୍କା ଦିଙ୍ଗା ମାନେ ବୟସର ବଡ଼ ବ୍ୟକ୍ତିଙ୍କୁ ଯଦି ଆପଣ କହୁଛନ୍ତି ତାହେଲେ କହିବେ ମାର୍କା ଦିଙ୍ଗା, ଠିକ୍ ଅଛି। ଯଦି ଆମକୁ କେହି କଥାବାର୍ତ୍ତା କଲା ସମୟରେ ମିଛ କଥା କହୁଥିବେ, ତାହେଲେ ଆମେ ସେଠି କହୁନା ମିଛ କୁହ ନାହିଁ, ମିଛ କୁହ ନାହିଁ। ତାହେଲେ ଆମେ ତାମିଲରେ କହିବା ପୋଇ ସୋଲ୍ଲାଦୁ, ପୋଇ ସୋଲ୍ଲାଦୁ, ପୋଇ ମାନେ ମିଛ, ସୋଲ୍ଲାଦୁ ମାନେ କୁହ ନାହିଁ, ଏଇଟା ବୟସର ଛୋଟମାନଙ୍କ ପାଖରେ କହିବେ, ବଡ଼ମାନଙ୍କୁ କହିଲେ କହିବେ ପୋଇ ସୋଲା ଦିଙ୍ଗା, ପୋଇ ସୋଲା ଦିଙ୍ଗା, ସୋଲା ଦିଙ୍ଗା ମାନେ କୁହନ୍ତୁ ନାହିଁ। ଓକେ, ବେଳେବେଳେ ଆମେ କାହାକୁ ବି ପାଟି ବନ୍ଦ କରିବା ପାଇଁ, ଖାସ୍ କରିକି ଛୋଟ ପିଲାମାନଙ୍କୁ କହୁନା ଚୁପ୍ ରୁହ, ଚୁପ୍ ରୁହ, ତାହେଲେ ଆମେ ତାମିଲରେ କହିବା ପେସାଦୁ, ପେସାଦୁ, ଚୁପ୍ ରୁହ। ଓକେ, ଯଦି ଆମକୁ କେହି କିଛି ମାଗିଲେ ଆମ ପାଖରେ ଟିକେ ବି ନଥିବ, ତାହେଲେ ଆମେ କହୁନା ଟିକେ ବି ନାହିଁ, ଟିକେ ବି ନାହିଁ, ତାହେଲେ ତାମିଲରେ କହିବା କଞ୍ଜମ୍ କୁଡ଼ା ଇଲ୍ଲେ, କଞ୍ଜମ୍ କୁଡ଼ା ଇଲ୍ଲା, କଞ୍ଜମ୍ ମାନେ ଟିକେ, କୁଡ଼ା ମାନେ ବି ଅର୍ଥରେ ଏଠି କୁଡ଼ା ଶବ୍ଦର ପ୍ରୟୋଗ କରାଯାଏ, ଇଲ୍ଲା ବା ଇଲ୍ଲେ ମାନେ ନାହିଁ, କଞ୍ଜମ୍ କୁଡ଼ା ଇଲ୍ଲା ଟିକେ ବି ନାହିଁ। ଆମେ ବେଳେବେଳେ କାହାକୁ କହୁନା ଆସ ଯିବା, ଆସ ଯିବା, ୱା ପୋଲାମ, ୱା ପୋଲାମ, ୱା ମାନେ ଆସ ବା ଆ ହିସାବରେ କୁହାଯାଏ। ଓକେ, ବୟସର ଛୋଟମାନଙ୍କ ପାଖରେ ପୋଲାମ ମାନେ ଯିବା। ଓକେ, ୱା ପୋଲାମ, ଧୀରେ ଯାଅ, ଧୀରେ ଯାଅ, ମେଦୁଆ ପୋଙ୍ଗା, ମେଲା ପୋଙ୍ଗା, ମେଦୁଆ ବା ମେଲା ମାନେ ଧୀରେ, ଯାଅ ମାନେ ପୋଙ୍ଗା। ଆଉ ଯଦି ଛୋଟମାନଙ୍କୁ କହିବେ ତାହେଲେ ଛୋଟମାନଙ୍କୁ କହିବେ କ'ଣ, ମେଦୁଆ ପୋ, ମେଦୁଆ ପୋ ମାନେ ଧୀରେ ଯା, ଧୀରେ ଯା, ଦେଖିକି ଯାଅ, ଦେଖିକି ଯାଅ, ପାର୍ଦୁ ପୋ, ପାର୍ଦୁ ପୋ, ପାର୍ଦୁ ମାନେ ଦେଖିକି, ପୋ ମାନେ ଯାଅ ବା ଯା। ଓକେ, ବେଳେବେଳେ ଆମେ କାହାକୁ ବି ପଚାରୁନା ଅଛି କି ନାହିଁ, ଅଛି କି ନାହିଁ, ତାହେଲେ ତାମିଲରେ ପଚାରିବା ଇରୁକା ଇଲ୍ଲେୟା, ଇରୁକା ଇଲ୍ଲେୟା, ଇରୁକା ମାନେ ଅଛି କି ବୋଲି ଆମେ କୋଶ୍ଚିନ୍ସ କଲେ, ଇଲ୍ଲେୟା ମାନେ ନାହିଁ। ଓକେ, ଅଛି କି ନାହିଁ, ଇରୁକା ଇଲ୍ଲେୟା। କେହି କୌଣସି କାମଟି କରୁଥିବେ, ସେ କାମଟା ଯଦି ସେହିପରି ହେଉନଥିବ, ତାହେଲେ ଆମେ ସେଇଠି କହୁନା ସେମିତି ହେବନି, ସେମିତି ହେବନି, ତାହେଲେ ଆମେ ତାମିଲରେ କହିବେ ସେଠି ଆପଡ଼ି ଆହାଦୁ, ଆପଡ଼ି ଆହାଦୁ, ଆପଡ଼ି ମାନେ ସେମିତି, ଆହାଦୁ ମାନେ ହେବନି ବା ହେବ ନାହିଁ, ସେହିପରି କୁହାଯାଏ ତାମିଲରେ। ଓକେ, ଆପଡ଼ି ଆହାଦୁ। ଫ୍ରେଣ୍ଡସ୍, କମନ୍ଲି ଆମେ କୋଶ୍ଚିନ୍ସଟା କରୁ, ହଁ ନା, ଟାଇମ୍ କେତେଟା ହେଲା, ଟାଇମ୍ କେତେଟା ହେଲା, ତାହେଲେ ଆମେ ତାମିଲରେ କୋଶ୍ଚିନ୍ସ କରିବା ଏନ୍ ଟାଇମ୍, ଏନ୍ ଟାଇମ୍, ବା ଏପରି ବି ପଚାରିପାରିବେ ଯେ ଏତନ ମଣି ଆର୍ଚି, ଏତନ ମଣି ଆର୍ଚି, ଏତନ ମଣି ମାନେ କେତେଟା ହେଲା, କେତେଟା ହେଲା, ସେହି ହିସାବରେ କୁହାଯାଏ ଏତନ ମଣି ଆର୍ଚି, ଠିକ୍ ଅଛି। ମଣି ମାନେ ଟାଇମ୍, ଟାଇମ୍କୁ ମଣି କୁହାଯାଏ ତାମିଲରେ, ନଚେତ ଏମିତି କହିପାରିବେ ମଣି ଏନ୍ନା ବା ମଣି ଏନ୍ନା। ଓକେ ଫ୍ରେଣ୍ଡସ୍, ତାହେଲେ ଏଇ ଛୋଟ ଛୋଟ ବାକ୍ୟାଂଶକୁ ନେଇ ବର୍ତ୍ତମାନ ଆପଣ ଡେଲି ଲାଇଫ୍ରେ ତାମିଲରେ କଥାବାର୍ତ୍ତା କରିପାରିବେ ନା? ଆଇ ହୋପ୍ ଏ ଭିଡ଼ିଓଟି ଆପଣ କିଛି ହେଲ୍ପ କରିବ।
जदि भिडी आपको भल लगला तेल भिडी को लाइक करूँ आपण फ्रेंड सर्कल भितर सेयर करूँ जदि किए नुआ अच्छा तेज चैनल को सब्सक्राइब कर बेल आइकन को क्लिक करूँ। ओके फ्रेंड्स, थैंक्स फॉर योर लव सपोर्ट एंड टाइम।